ବାଲିପାଟଣା ବାଲିଅନ୍ତାର ଜନତା ଦିଅନ୍ତି ଆହ୍ୱାନ, କୁଶଭଦ୍ରା ବଞ୍ଚାଅ ଅଭିଯାନ ସଫଳ ହେବ। କୁଶଭଦ୍ରା ବଞ୍ଚାଅ ଅଭିଯାନ ସଫଳ ହେବ। କୁଶଭଦ୍ରା ଦାଢରେ ଯଜ୍ଞ ହଉଛି ମଙ୍ଗଳାଙ୍କ ଠାକୁରଙ୍କ ପାଖରେ। ମଙ୍ଗଳାଙ୍କ ପାଇଁ ଯଜ୍ଞ ଯଜ୍ଞ ସୁଦ୍ଧା ହଉଛି, ପାଣି ଟପେ ନାହିଁ। ପାଣି ଆଜ୍ଞା, ଉଠିବ ତ ନଈରୁ ନା? ନଈରୁ ଉଠିବ। କଳସୀରେ ପାଣି ଉଠିବ। ଆମେ ପଳେଇ ଯାଉଛୁ 5 କିଲୋମିଟର ବାଟ, ଅଢେଇ ମାନେ ଆପଣ ଏଠି 5 କିଲୋମିଟର ଚାଲି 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 ଯାଉଛନ୍ତି ନଈରୁ କିନ୍ତୁ ପାଣି ଆମେ ଉଠିବ। ଏଇଠି ବୁଡିକିରି, ଏଇଠି ଆମେ ବୁଡିକିରି ଆଜ୍ଞା, ଦି ତିନି ପୁରୁଷ ପାଣି ବାଉଁଶ ବୁଦା ପଡିଥିବ, ମାଛ ଧରୁ। ଏଠି ଏଠି ଛଟା ମାନେ ଧରିକି ବୁଡିକିରି ମାଛ ଧରିକିରି ଆମେ ନେଇକିରି ଖେପା ପକେଇକିରି ଏକ ନମ୍ବର ମାର୍କେଟକୁ ପୁଣି ପରିବା ଯାଇ ଯେ କିଛି ନାହିଁ। ଇଏ ଆମେ ସବୁର ହତାଶ। ଗୋଟିଏ ସମାଧାନ କୁଶଭଦ୍ରା କୁଶଭଦ୍ରା ବଞ୍ଚାଅ ଅଭିଯାନ। ଅଭିଯାନ। ଚାରୋଟି ଯାକ ବ୍ଲକ ବୁଲୁଛୁ, ନିମାପଡା, ଗୋପ ତ ଆମେ ଚାରିଆଡେ ବୁଲୁଛୁ। ବର୍ତ୍ତମାନ ଆମେ ଆଜି ଆସି ପହଞ୍ଚିଛୁ ବାଲିପାଟଣା ବ୍ଲକରେ। ବର୍ତ୍ତମାନ ଅଭୟମୁଖୀ ପାଖରେ ଆମେ ଆସି ପହଞ୍ଚିଛୁ, କାରଣ ଆମେ ଅଭୟମୁଖୀ ସହିତ ଆମ ନିମାପଡାର ମାନେ ଆମର ଘନିଷ୍ଠ ସମ୍ପର୍କ। ଆମର ବହୁତ ଆମର ମୁରଇ ମାନେ ଦେଖାହେଲେ, ଆମର ଚିହ୍ନା ପରିଚିତ ବ୍ୟକ୍ତି ମାନେ ଦେଖାହେଲେ। ବର୍ତ୍ତମାନ ଆମେ ଅଭୟମୁଖୀରେ ଯୋଉମାନେ ଭାଇମାନେ ଅଛନ୍ତି, ଜରାଜୀର୍ଣ୍ଣ କୁଶଭଦ୍ରାକୁ ନେଇକିରି ତାଙ୍କର କଣ ମତାମତ, ସେ କଣ ଚାହୁଁଛନ୍ତି, ଏଇ ଯୋଉ ଦୃଶ୍ୟ ସବୁ ଦେଖିକିରି ତାଙ୍କ ମନ ଭିତରେ କଣ ଭାବନା ଅଛି, ସେଇ କଥା ଟିକେ ଆମେ ତାଙ୍କ ସହିତ ଆଲୋଚନା କରିବା। ନଈରେ ଆଦୌ ପାଣି ନଥିବା ଅବସ୍ଥା କେତେ ବର୍ଷ ହେଲାଣି? ପୁରା ଶୁଖିଲା ଅବସ୍ଥା। ପ୍ରାୟ 8ରୁ 10 ବର୍ଷ ହେଲା। କାରଣ ଆମ ନଈ ଭିତରେ ଏଇ ଯୋଉ ଗଛ ଦେଖାଯାଉଛି, ଆମେ ଦେଖିବାକୁ ପାଇନଥିଲୁ। ଏଇ ବେଣା, ଯୋଉ ବେଣା, ବେଣା ଘାସ ଗଛ ବୁଦା। ସେଗୁଡାକ ଦେଖିବାକୁ ପାଇନଥିଲୁ ଆମେ କେବେ। ବାଲି ପ୍ରଚୁର ଜୁମ୍ ଥିଲା, ପାଣି ସଦା ସର୍ବଦା ଚାଲୁଥିଲା। ଆଉ ଯୋଉଠି ଥିଲା ଅତ୍ୟଧିକ ବାଲି ଥିଲା, ଆମେ ବାଲିରେ ଆସିବି ବେଳେ ବେଳେ ଶୋଉଥିଲୁ। ଏ ଅଞ୍ଚଳ ଚାଷୀ ଇଏ ଲୋକ। ଅଭୟମୁଖୀ ଚାଷୀ ଅଞ୍ଚଳ। ଚାଷୀ ଅଞ୍ଚଳ। ଏଠି ନଈରେ ଯେତେ ଲୋକ ଆସନ୍ତି, ସମସ୍ତେ ଗାଧୁଆ ପାଧୁଆ କରନ୍ତି ଏବଂ ଗୋରୁ ଗାଈ ବି ଆରି ଉପରେ ନିର୍ଭର। ଅଭୟମୁଖୀ ପାଖେ ଡଙ୍ଗା ପୁରା ଡଙ୍ଗା ଦି ତିନିଟା ଡଙ୍ଗା ଥିଲା। ଏବେ ବ୍ରିଜ ହେଲା ଥରୁ ରଖିବା 3 ବର୍ଷ 4 ବର୍ଷ ଡଙ୍ଗା ଯାଏ, କେହି ଯିବା ଆସିବା କରନ୍ତି। ଆପଣ ପିଲା ଡଙ୍ଗାରେ ଏପଟେ ଅଭୟମୁଖୀରୁ ସେପଟକୁ ଯାଆନ୍ତି, ପଦମପୁର ପିଲା ଯାଆନ୍ତି, ପାଠ ପଢିବାକୁ ଆସନ୍ତି। ଆଳେଇ ପଦମପୁର ମାର୍କେଟ ସେଲୁଅ ଠୁ ସୁମୁଦ୍ର ଯାଏ ପିଲା ପାଠ ପଢିବାକୁ ଆସନ୍ତି। ସେ ବର୍ଷକୁ ଗୋଟେ ଲେଖେ ହଳା ନେବେ। 8-10 ବର୍ଷ ହେଇଗଲାଣି, ପାଣି ପାଣି ଜମା ନାହିଁ। ଗାଧୋଇବା ଏଇଠି ଆଜି ଗୋଟେ ତୁଠ ଏଇଠି ଆମର ହେଲା, ଟ୍ୟୁବୱେଲ ଲଗେଇକିରି ଏଇଠି ତୁଠରେ ଏଇଠି ଆମେ ଗାଧଉ। ଟ୍ୟାଙ୍କର ପୁରୁଷ ଲୋକ ଲଗେଇକିରି? ଟ୍ୟାଙ୍କର ଲଗେଇକିରି। ଟ୍ୟାଙ୍କର ଲଗେଇ ଆପଣ କଲେ? ଆଜ୍ଞା, ଗାଧେଇ ଗାଧେଇ ଲୋକ। ଆଉ ନଈ ଦାଢରେ ଆମ ଘର, କୁଶଭଦ୍ରା ଦାଢରେ। ଏ କୁଶଭଦ୍ରା ଶୁଖିଯିବାର ଜରାଜୀର୍ଣ୍ଣ ହେଲେ ଏ ଅଞ୍ଚଳ କ୍ଷତି, ଏ ଏରିଆ କ୍ଷତି, ପଶୁ ଜନ୍ତୁ ବି କ୍ଷତି, ଇଏ ଚାଷ ଚାଷୀ ବି କ୍ଷତି। ଆମ ଅଞ୍ଚଳର ଅର୍ଥନୀତି ଆଜ୍ଞା ଭୁଶୁଡି ପଡୁଛି। ପୁରା ଭୁଶୁଡି ପଡୁଛି। କୁଶଭଦ୍ରା ସେ ଉପର ମୁଣ୍ଡରେ ଗୋଟେ ବ୍ୟାରେଜ କରିଦେଲେ, ସେଇଠି ସେ ଅଞ୍ଚଳ ଲୋକ କିଛି ଉପକୃତ ହେବେ କି, କିମ୍ବା ଭୁବନେଶ୍ୱରକୁ ସେ ପାଣି ଦେବେ? ୟା ବୋଲି କଣ ବାଲିପାଟଣା ବାଲିଅନ୍ତା ସମସ୍ତେ ଭୁବନେଶ୍ୱରରେ ରହିବେ? ବ୍ୟାରେଜ ହେଇଛି, ଆମେ ବ୍ୟାରେଜ କୁ ବିରୋଧ କରୁନେ। ବ୍ୟାରେଜ ହଉ, ଯେକୌଣସି ଜନମଙ୍ଗଳକାରୀ ପ୍ରୋଜେକ୍ଟକୁ ଆମେ ମାନେ welcome କରିବା। କିନ୍ତୁ ଆଜ୍ଞା, ଶୁଖିଲା ନଈରେ ଯଦି ଖାଲି ବ୍ୟାରେଜ ହବ, ଆମ ଚାରି ବ୍ଲକ ଲାଭ ପାଇବ ତ? କିଛି, ବାଲିପାଟଣା, କିଛି। ବାଲିଅନ୍ତା, ନିମାପଡା, ଗୋପ ପାଇବ ତ ଲାଭ? କିଛି କିଛି ନାହିଁ। ଏମାନେ ଭବିଷ୍ୟତରେ ଆମ ପଛ ପିଢି ମାନେ ଏମାନେ କିଛି ଜାଣିପାରିବେନି ଆଉ ନଈ ଅଛି ବୋଲି। ମାନେ ଡ୍ୟାମ କିଏ? ଥିବ, କଂକ୍ରିଟ ଥିବ, ରାସ୍ତା ଥିବ, କାନ୍ଥ କିନ୍ତୁ ଥିବ। ପାଣି ନଥିବ। କିନ୍ତୁ ପାଣି ନଥିବ। କେବଳ ଯଦି ନଈରେ ଡ୍ୟାମ ହେଇଯିବ, କଣ ନଈରେ ଡେଭଲପମେଣ୍ଟ ହେଇଯିବ ଆଜ୍ଞା? ସେଠି ଡ୍ୟାମ ହେଲେ ପାଣି ତମେ ଷ୍ଟୋରେଜ କରିପାର, କିନ୍ତୁ ତା ସଙ୍ଗେ ସଙ୍ଗେ ଆମ ଏପଟୁ ପାଣି ଛାଡି ଆମ ଠାକୁଠା ଯଦି ଷ୍ଟୋରେଜ ବ୍ୟବସ୍ଥା ହୁଅନ୍ତା, ତାହେଲେ ଆମର ପାଣିରେ ପ୍ରୋବ୍ଲେମ ହୁଅନ୍ତାନି। ପାଣି ତ ଗଡୁନି ଆଜ୍ଞା ଆମ ନଈକି। ତେଣୁ ମଝିରେ ମଝିରେ ପାଣି ଛାଡିବା ଦରକାର। କେତେ ଫୁଟ ଖୋଳିଲା ପରେ ଆପଣଙ୍କୁ ଭଲ ପାଣି ମିଳିବ? 250 ପରେ, 250 ପରେ। ଅଭୟମୁଖୀରେ ଆମେ ନଈ ଉପରେ ଠିଆ ହେଇଛୁ। ନଈ ପାଖରେ, ନଈ କୂଳରେ ଥିବା ଲୋକ କହୁଛନ୍ତି, 250 ଫୁଟ ଖୋଳିଲା ପରେ ଆଜ୍ଞା ପାଣି ଆସୁଛି। ଲିଫ୍ଟ ଖଣ୍ଡେ ଖଣ୍ଡେ ନଥାନ୍ତା, ତାହେଲେ ପାଣି ବିନା ସମସ୍ତେ ହଇରାଣ ହୁଅନ୍ତେ। ଏଇ ଯୋଉ ବଡ ଉଠା ହେଇଛି, କଣ ତ କୁହନ୍ତି, ଏଇ ଯୋଉ ବଡ ସରକାରୀ ଟାଙ୍କି, ପାନୀୟ ଜଳ ପାଣି ପ୍ରକଳ୍ପ। ପ୍ରକଳ୍ପ ନହେଲେ ମୋଟେ ପାଣି ପାଆନ୍ତିନି ଆମ ଅଞ୍ଚଳ, ଯୋଉଠିକି ପାଣିରେ ଆମେ ଭାସୁଥିଲୁ। ଆଚ୍ଛା, ଆମେ ଯୋଉ ଟ୍ୟାପ ମୋଡିଦେଲେ ଆଜ୍ଞା ପାଣି ଆସୁଛି? ଆସୁନାହିଁ। ଘଣ୍ଟେ ଆସୁଛି ସକାଳେ, ରାତିକି ଘଣ୍ଟେ। ମୁଁ ଏଇଠି ଗୋଟେ କଥା ପଚାରିବା ପାଇଁ ଚାହୁଁଛି। ଟିକେ 10-15 ବର୍ଷ ପୂର୍ବକୁ ଚାଲି ଯାଆନ୍ତୁ, ଯେତେବେଳେ ଆମ ଚାରିଆଡେ ସବୁଆଡେ ଆମର ଟ୍ୟୁବୱେଲ ଥିଲା, ଆମର କୂଅ ଥିଲା, ବାମ୍ଫି ଥିଲା ମନ୍ଦିର ମାନଙ୍କରେ, ସେଠି ଆମେ 24 ଘଣ୍ଟା ପାଣି ପାଉଥିଲେ। ପାଉଥିଲେ। ବର୍ଷକ 12 ମାସ ପାଣି ପାଉଥିଲେ। ଏଇନା ପାଣି ଆମକୁ କେତେ ସମୟ ମିଳୁଛି? ମାତ୍ର ଘଣ୍ଟେ ମିଳୁଛି। ସକାଳେ ଘଣ୍ଟେ, ରାତିକି ଘଣ୍ଟେ। ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲାର ଗୋଟେ ବଡ ନଈ ଆମ ନଈ, ନଈ। ଦିଟା ଜିଲ୍ଲାର ବଡ ନଈ। ଆଉ ଲକ୍ଷାଧିକ ଚାଷୀ ମଧ୍ୟ ଏ ନଈ ଉପରେ ନିର୍ଭରଶୀଳ। ନିର୍ଭର କରନ୍ତି। ବାଲିଅନ୍ତା, ବାଲିପାଟଣା, ନିମାପଡା ନିମାପଡା ସମସ୍ତେ ଏକାଠି ହେଇକିରି ଆମେ କେମିତି ଅଭିଯାନଟା କରିକିରି ଖାଲି ପାଣି ଆସିବା ଦରକାର। ଖାଲି ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲାର ଗୋଟେ ବଡ ନଈ, ସେ ନଈଟି କେମିତି ଚିରସ୍ରୋତା, ଆମେ ଏଇଟା ଚାହିଁବା ନାଇଁ କି? ନିଶ୍ଚିନ୍ତ ଆଜ୍ଞା। ଆଜ୍ଞା।